ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ଅସଙ୍ଗତି ଦୂର କରିବା ସହ ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରଦାନ ଏବଂ ଗବେଷଣା ଲାଗି ପ୍ରତିଷ୍ଠା ହେବ ଉଚ୍ଚଶିକ୍ଷା ପରିଷଦ। ଏଥିପାଇଁ ଅଧ୍ୟାଦେଶ ଆଣିବାକୁ କ୍ୟାବିନେଟ୍ର ମୋହର ଲାଗିଛି। ଭୁଶୁଡ଼ି ଯାଉଥିବା ଉଚ୍ଚଶିକ୍ଷାର ମାନ ବଢ଼ାଇବା ଉଦ୍ଦେଶ୍ୟରେ ଉଚ୍ଚଶିକ୍ଷା ପରିଷଦ ଗଠନ ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରତିଷ୍ଠା ହେବ ଉଚ୍ଚଶିକ୍ଷା ପରିଷଦ। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପରେ ଏ ନେଇ ଜାରି ହେବ ଅଧ୍ୟାଦେଶ। 1986 ଜାତୀୟ ଶିକ୍ଷାନୀତି ଓ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାରେ ମଧ୍ୟ ପରିଷଦ ଗଠନ ନେଇ ନିୟମ ରହିଛି। ରାଜ୍ୟ ସରକାର ଉଚ୍ଚଶିକ୍ଷା ପରିଷଦ ଗଠନ ନେଇ ଯୋଜନା କରିଥିଲେ, ମାତ୍ର ଏହା ହୋଇପାରିନଥିଲା। ଯେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରାଗଲା ଏବଂ କ୍ୱାଣ୍ଟିଟି ଏଜୁକେସନ୍ ହେଉଛି, କ୍ୱାଲିଟି ଏଜୁକେସନ୍ ହେଉନାହିଁ। ଯେ ବହୁତ ଲୋକ ପରୀକ୍ଷାରେ ପାସ୍ କରୁଛନ୍ତି, କିନ୍ତୁ ତାଙ୍କ ଭିତରୁ ବହୁତ ଯେତିକି ସେ ଜଣେ BA ପାସ୍ କଲେ ତା ଷ୍ଟାଣ୍ଡାର୍ଡ଼ ଯେତିକି ହେବ ସେଇଆ ହେଉନାହିଁ। ତେଣୁ ସେ ମାନ ବୃଦ୍ଧି ପାଇଁ ଏ ବ୍ୟବସ୍ଥା କରାଯାଇ ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ରହିବେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ। ଉପାଧ୍ୟକ୍ଷ ପଦରେ ଜଣେ ପ୍ରଫେସର ପାହ୍ୟାର ପ୍ରଶାସକ ରହିବେ। ଏଥିସହ 3 ବିଶ୍ୱବିଦ୍ୟାଳୟର କୁଳପତି, 2 ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଭାରତ ସରକାରଙ୍କ ଜଣେ ପ୍ରତିନିଧି, ବୈଜ୍ଞାନିକ ଓ ଦକ୍ଷ ପ୍ରଶାସକଙ୍କୁ ନେଇ ଗଠନ ହେବ 15 ଜଣିଆ ଟିମ୍। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାବିତ୍ଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ରୁଷା ହାଜ୍ ବିନ୍ ଆସ୍କିଂ ଫର୍ ଇଟ୍, ଦିସ୍ ଇଜ୍ ରୁଷା ପଇସା ଖର୍ଚ୍ଚ କରିବାକୁ ହେଲେ, ପ୍ଲାନ୍ ଡେଭଲପ୍ କରିବାକୁ ହେଲେ ଦିସ୍ ଇଜ୍ ରିକ୍ୱାୟାରମେଣ୍ଟ। ପ୍ଲସ୍ ଆଇ ଥିଙ୍କ୍ ଗଭର୍ଣ୍ଣମେଣ୍ଟ ଇଜ୍ ଗେଟିଂ ସମ୍ ୱାର୍ଲଡ ବ୍ୟାଙ୍କ ଗ୍ରାଣ୍ଟ, ସୋ ଦିସ୍ ୱାଜ୍ ଏ ଷ୍ଟାଚ୍ୟୁଟାରୀ ରିକ୍ୱାୟାରମେଣ୍ଟ ପେଣ୍ଡିଂ ହୁଇଚ୍ ବହୁତ ଷ୍ଟେଟ୍ରେ ହେଉଥିଲା, ଏଇଠି ହେଇଛି। ଇଟ୍ ଇଜ୍ ଏ ୱେଲକମ୍ ଷ୍ଟେପ୍ ଆଣ୍ଡ ଆଇ ଆମ୍ ସିଓର ଏନି ଇନପୁଟ୍ ଇନ୍ ଟୁ ହାୟର ଏଜୁକେସନ୍ ଇଜ୍ ଏ ମଚ୍ ନିଡ଼େଡ୍ ଇନପୁଟ୍। ଷ୍ଟେଟ୍ ଭିତରେ ବିଭିନ୍ନ ପ୍ରକାର ପାଠ୍ୟକ୍ରମରେ ପିଲା ଗ୍ରାଜୁଏସନ୍ କରନ୍ତି, ଯାହା ହଉ ଗୋଟେ ଭଲ ପଦକ୍ଷେପ, ଯାହାଦ୍ୱାରା ଗୋଟେ ଆମର ଯେଉଁ ଉଚ୍ଚଶିକ୍ଷାର ଗୋଟେ ଗୁଣାତ୍ମକ ବୃଦ୍ଧି ହେବ। ନ ଡେରି ହେଲେ ବି ଭଲରେ ହେଇଛି, କିନ୍ତୁ ବର୍ତ୍ତମାନ ଗୋଟେ ଦାୟିତ୍ୱ ରହିବ ଯେ ଉଚ୍ଚଶିକ୍ଷାକୁ ଗୋଟେ ନିର୍ଦ୍ଦେଶ ମାନେ ପୁରା ଦିଗ ନିର୍ଦ୍ଦେଶ ଦେବା ପାଇଁ ଗୋଟେ ଭଲ ଅନୁଷ୍ଠାନ ହେବ। ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ଏବେ ଅପେକ୍ଷା ଏହାର କାର୍ଯ୍ୟକାରିତାକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ଓ ଟିଭି।